ଜୟ ଜଗନ୍ନାଥ। ମୁଁ ଆଜି ଡଲାର ଆଣ୍ଡ ରୁପେ ଭିତରେ ଡିଫରେଣ୍ଟ କହିମି, କ'ଣ ପାଇଁ ଡଲାରର ଭ୍ୟାଲୁ ବଢ଼ୁଛି, ଆମ ରୁପେର ଭ୍ୟାଲୁ କମୁଛି। ଆସନ୍ତୁ ଜାଣିବା। 1947 ମସିହାରେ ଯେତେବେଳେ ଦେଶ ସ୍ୱାଧୀନ ଫାଷ୍ଟ ହେଲା, ସେତେବେଳେ ଆମର ଟଙ୍କାଟାର ଭ୍ୟାଲୁ, ଆମେରିକାର ଟଙ୍କାଟାର ଭ୍ୟାଲୁ ଏକଦମ ସେମ୍ ଥିଲା। ତାପରେ ଧୀରେ ଧୀରେ ଯେତେବେଳେ ଆମର ଅର୍ଥ ବ୍ୟବସ୍ଥା ମାନେ ସର୍ଟେଜ୍ ପଡ଼ିଲା, ପଇସା ସର୍ଟେଜ୍ ପଡ଼ିଲା, ଆମେ ବାହାରୁ ସେତେବେଳେ ଋଣ ଆଣିବା ଷ୍ଟାର୍ଟ କଲୁ। ଋଣ ଯେତେବେଳେ କିଏ ଦିଅନ୍ତି? ଋଣ ଯେତେବେଳେ ଆମେରିକା, ୟୁରୋପ ସବୁ ଦିଅନ୍ତି, ତାଙ୍କର ଗୋଟେ ସର୍ତ୍ତ ଥାଏ କି ଆମେ ଯେତେ ଋଣ ଦେମୁ, ତମର ଯେଉଁ ରୁପେର ଭ୍ୟାଲୁ ସେତେ କମି କମି ଯିବ। ତ ସେ ସର୍ତ୍ତ ବି ସେ ମାନି ନେଲେ। ତାପରେ ନେକ୍ସଟ ଆମର ଯେତେ ପଇସା ସର୍ଟେଜ୍ ପଡ଼ିଲା, ଆମେ ଆମେରିକା, ୟୁରୋପ ଠାରୁ ଋଣ ଆଣିବା ଷ୍ଟାର୍ଟ କଲୁ। ତାପରେ ଆଜି ପର୍ଯ୍ୟନ୍ତ ଋଣ ଆଣିଛୁ, କିନ୍ତୁ 2025 ମସିହା ପର୍ଯ୍ୟନ୍ତ 87 ଟଙ୍କା 48 ପଇସା ତା ଭ୍ୟାଲୁ ହେଲାଣି। କିନ୍ତୁ ଆମ ରୁପେର ଭ୍ୟାଲୁ କମି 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 ବହୁତ କମି ସାରିଲାଣି। ତାପରେ ଆଗକୁ ଆଉ କେତେ ହେବ, ଏତିକି ଜଣା ନାହିଁ। ଆମ ବେପାରରେ ଅର୍ଥ ବ୍ୟବସ୍ଥା କେମିତି ୟା ପ୍ରତି ମାନେ ଲସ୍ ଖାଉଛି, ଆସନ୍ତୁ ଜାଣିବା। ଯେତେବେଳେ ଆମେ ଗୋଟେ ଜିନିଷ ଆମେରିକାକୁ ବିକୁ, ସେତେବେଳେ ଆମେ ବହୁତ କମ୍ ପଇସାରେ ବିକୁ। ସେତେବେଳେ ଆମେ ଟଙ୍କା 87 ଟଙ୍କାର ମାଲ ଆମେ ତାକୁ ଟଙ୍କାକରେ ବିକୁ। କିନ୍ତୁ ସେମାନେ ଯେତେବେଳେ ଆମକୁ ମାଲ ବିକନ୍ତି, 1 ଟଙ୍କାର ମୂଲ୍ୟ ଆମେ ତାଙ୍କୁ 87 ଟଙ୍କା ପେ କରୁ। ତ ସେଥିପ୍ରତି ଆମର ଅର୍ଥ ବ୍ୟବସ୍ଥା ବି ଧୀରେ ଧୀରେ ମାନେ ଡଲାର ଅପେକ୍ଷା, ଡଲାର ପାଇଁ ଆମର ଅର୍ଥ ବ୍ୟବସ୍ଥା ବି ତାଙ୍କ ସହିତ ସୁଦୃଢ଼ ଏବେ ଏତେ ହେଇପାରୁନାହିଁ। ଆଉ ସେ ଧୀରେ ଧୀରେ ଆମେ ଏ ଯେଉଁ ପଙ୍କ ଦଲଦଲ ଅଛି, ଆମେ ସେତେ ପଶୁଛୁ। ଆମେ ଯେତେବେଳେ ତାଙ୍କଠୁ ଅଧିକ ଟଙ୍କାରେ ମାଲ ଆଣୁଛୁ, ତ ଆମେ ବିକୁଛୁ ବି ଅଧିକ ଟଙ୍କାରେ। ତ ସେଥିପ୍ରତି ଆମ ବେପାରରେ ବି ଲସ୍ ହେଉଛି। ଏମିତି ଆମ ବେପାର ଲସ୍ ହେଉଛି, ପୁଣି ତାଙ୍କଠୁ ଋଣ ଆଣୁଛୁ, ପୁଣି ଆମ ବେପାର ଲସ୍ ହେଉଛି, ପୁଣି ତାଙ୍କଠୁ ଋଣ ଆଣୁ। ତ ଏମିତି ଆଣି ଆଣି ବହୁତ ଆମର ଡଲାରର ଭ୍ୟାଲୁ ବଢ଼ିଗଲାଣି, ରୁପେର ଭ୍ୟାଲୁ କମିଗଲାଣି। ଏମିତି ଲିଗାଲ୍ ଆୱାରନେସ୍ ପାଇଁ ମୋତେ ଫଲୋ କରନ୍ତୁ। ଆଉ ଡଲାରର ଭ୍ୟାଲୁ କେମିତି ଆମ ରୁପେ ଅପେକ୍ଷା କମିବ, ତ ଯଦି କିଏ ଜାଣିଥିବେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଣ୍ଡ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଆସିଛି, ତା ପାଇଁ ଆମର ଭ୍ୟାଲୁ ବଢ଼ୁଛି କିମ୍ବା କମୁଛି, ତାର ବି କିଛି ବିବରଣୀ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଯଦି ଏମିତି ଲିଗାଲ୍ ଆୱାରନେସ୍ ଭଲ ଲାଗିଥାଏ, ତ ଫଲୋ କରିବେ। ଯଦି ତାପରେ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ସିଓର କରିବେ। ଜୟ ଜଗନ୍ନାଥ।